ଜଗନ୍ନାଥ ବନ୍ଧୁମାନେ ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ ଓରିଏଣ୍ଟେଡ଼୍ରେ ସ୍ୱାଗତ। ସବୁଦିନ ଭଳି ଆଜି ବି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍। ବନ୍ଧୁମାନେ ଆପଣମାନେ ଦେଖିଥିବେ ମୁଁ ଆପଣଙ୍କୁ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ କହିଥିଲି କ'ଣ ରେଲୱେ ତରଫରୁ ଭେକେନ୍ସି ଆସିଯାଇଛି। ALPର ରେଲୱେ ତରଫରୁ ଆସିଷ୍ଟାଣ୍ଟ ଲୋକ ପାଇଲଟ୍ର ଭେକେନ୍ସି ଆସିଯାଇଛି। ତ ଚାଲନ୍ତୁ ସେ ଭେକେନ୍ସି ଡିଟେଲ୍ ଜାଣିବା। ଆଉ ଆପଣଙ୍କୁ ମୋ ତରଫରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଇମ୍ପୋର୍ଟାଣ୍ଟ କିଛି ତ ଆମକୁ କୁହନ୍ତୁ। ଆମେ ନିଶ୍ଚିତ ସେ ବିଷୟରେ ଭିଡ଼ିଓ ବନେଇବୁ। ଆଉ ହଁ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ ଅଛି। ଏଇ ଯେଉଁ ALP ଭେକେନ୍ସି ଆସିଛି ତାର ଆପ୍ଲାଇ ଡେଟ୍ କେବେ ଷ୍ଟାର୍ଟ ହେଲା? 20/1। ଲାଷ୍ଟ ଡେଟ୍ କେବେ? 19/2। ଆଉ ଏଇ ଡେଟ୍ଟା କ'ଣ? 20/2ରୁ 29/2। ଏଇଟା ହେଉଛି ମୋଡ଼ିଫିକେସନ୍। ମାନେ ଆମେ ଯଦି କିଛି ଭୁଲ ଅଛି ତାହେଲେ ମୋଡ଼ିଫାଏ କରିପାରିବା। ଆଉ ଏଇଟା କ'ଣ? ଲେଭେଲ୍ 2ର ଜବ୍, ଯାହାର କି ଇନିସିଆଲ୍ ପେ ହେଉଛି 19,900। ଆ ପାଇଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦରକାର A1। ଆଉ ମିନିମମ୍ ଏଜ୍ ହେଉଛି 18, ମ୍ୟାକ୍ସିମମ୍ ହେଉଛି 30। ଆଜ୍ ଅନ୍ 1/7/2024। ଆଉ ଟୋଟାଲ୍ ଭେକେନ୍ସି ଇନ୍ ଅଲ୍ ଆର୍ଆର୍ ବି 5,696। ମାନେ ଟୋଟାଲ୍ 5,696ଟି ପୋଷ୍ଟ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଗକୁ କ'ଣ ଅଛି ଦେଖିବା। ଚାଲନ୍ତୁ। ହଁ, ଏଠି ଦେଖନ୍ତୁ A1 ମେଡ଼ିକାଲ ଫିଟନେସ୍ ମାନେ କ'ଣ? ଆପଣଙ୍କୁ ଏ ଯେଉଁ ଡିଷ୍ଟାନ୍ସ ଭିଜନ୍, ନିୟର ଭିଜନ୍, କଲର୍ ଭିଜନ୍, ବାଇନୋକୁଲାର ଭିଜନ୍, ଫିଲ୍ଡ ଅଫ୍ ଭିଜନ୍, ନାଇଟ୍ ଭିଜନ୍, ମେସୋଫିକ୍ ଭିଜନ୍, ଏହିସବୁ ଟେଷ୍ଟ ଗୁଡ଼ାକରେ ପାସ୍ ହେବାକୁ ପଡ଼ିବ। ରେଲୱେ ତରଫରୁ ଏସବୁ ଟେଷ୍ଟ ଗୁଡ଼ାକ କଣ୍ଡକ୍ଟ ହେବ। ଆପଣ ଏସବୁ ଗୁଡ଼ାକରେ ପାସ୍ ହେବେ। ଏଠି ଦେଖନ୍ତୁ ବନ୍ଧୁମାନେ କ'ଣ ଦେଇଛି, ଏଜ୍ ରିଲାକ୍ସେସନ୍ ବି ଆପଣଙ୍କୁ ମିଳିବ। ମିନିମମ୍ ଏଜ୍ କେତେ ଥିଲା? 18ରୁ 30 ବର୍ଷ। ଆଜ୍ ଅନ୍ 1/7/2024। ଏକ୍ସଟେଣ୍ଡ କ'ଣ? SC ଆଉ ST ପିଲାମାନଙ୍କ ପାଇଁ ଅଛି 5 ବର୍ଷ ଏକ୍ସଟେଣ୍ଡ ମିଳିବ ଜବ୍ ଅପର ଏଜ୍ରେ, ମାନେ 35 ପର୍ଯ୍ୟନ୍ତ ଆପ୍ଲାଏ କରିହେବ। OBC ନନ୍ କ୍ରିମିଲିୟର ତାଙ୍କ ପାଇଁ 3 ବର୍ଷ ମିଳିଲା। ଏକ୍ସ ସର୍ଭିସମେନ୍ URN EWS ତାଙ୍କୁ ମିଳିଲା 3 ବର୍ଷ। ଆଉ କ'ଣ? ଏକ୍ସ ସର୍ଭିସମେନ୍ OBC NCL ସେମାନଙ୍କୁ ମିଳିଲା 6 ବର୍ଷ ଆଫ୍ଟର ଡିଡକ୍ସନ୍ ଅଫ୍ ଲେନ୍ଥ ଅଫ୍ ସର୍ଭିସ୍ ଫ୍ରମ୍ ଏଜ୍ରୁ ସର୍ଭିସ୍ ଇୟର୍ଟା ଡିଡକ୍ସନ୍ କଲା ପରେ ମିଳିବ 6 ଇୟର୍ର ଡିଫରେନ୍ସ। ଏକ୍ସ ସର୍ଭିସମେନ୍ SC ଆଉ STକୁ କେତେ ମିଳିଲା? 8 ବର୍ଷର ଡିଫରେନ୍ସ ମିଳିଲା। ତ ବହୁତ ବଢ଼ିଆ ମିଳିଛି ଏଜ୍ ରିଲାକ୍ସେସନ୍। ଆପଣ ନିଜ ତୟାରୀରେ ଲାଗି ପଡ଼ନ୍ତୁ। ଏଠି ଦେଖନ୍ତୁ ବନ୍ଧୁମାନେ, ହୁ ଆର୍ ସର୍ଭିଂ ଗ୍ରୁପ୍ C ଆଣ୍ଡ ଇଷ୍ଟ ୱେଲ୍ ଗ୍ରୁପ୍ D, ଯେଉଁମାନେ ଗ୍ରୁପ୍ C ଆଉ ଗ୍ରୁପ୍ Dରେ ମିନିମମ୍ 3 ବର୍ଷ କାମ କରିଛନ୍ତି ସେମାନଙ୍କ ପାଇଁ ବି ଏଜ୍ ରିଲାକ୍ସେସନ୍ ମିଳୁଛି। URN EWS 40 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। OBC NCL 43, SC and ST 45 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ବନ୍ଧୁମାନେ ଆଉ କ'ଣ ଡିଟେଲ୍ ଅଛି ଦେଖିବା। ହଁ ବନ୍ଧୁମାନେ, ଏବେ ଆପଣମାନେ ଦେଖିଲେ ମୁଁ ସେ ବିଷୟଟା କହିଥିଲି। ତ ଚାଲ, ହଁ ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ ଫାଷ୍ଟ କହିଲି ଯେଉଁମାନେ ଗ୍ରୁପ୍ D ଥିଲେ ତାଙ୍କ ପାଇଁ ଅଛି କିଛି ରିଲାକ୍ସେସନ୍। ତାପରେ ଆଉ ଦେଖନ୍ତୁ, ଯେଉଁମାନେ କ୍ୱାସି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍, ମାନେ ରେଲୱେର କ୍ୟାଣ୍ଟିନ୍, କୋପରେଟିଭ୍ ସୋସାଇଟି ଆଉ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ଯେ କାମ କରିଛନ୍ତି ସେମାନଙ୍କୁ ଏକ୍ସଟ୍ରା 5 ବର୍ଷର ରିଲାକ୍ସେସନ୍ ମିଳିଲା। ଆଉ ଫିମେଲ୍ ୱିଡୋ କ୍ୟାଣ୍ଡିଡେଟ୍, ମାନେ ଯେଉଁମାନେ ବିଧବା ଅଛନ୍ତି ସେମାନଙ୍କ ପାଇଁ ବି ଅଛି 35 ଏଜ୍ ପର୍ଯ୍ୟନ୍ତ URN EWSର। OBCର ଅଛି 38, SC STରେ ଅଛି 40 ଇୟର୍ସ ପର୍ଯ୍ୟନ୍ତ ଅଛି। ତ ଆଉ କ'ଣ ଅଛି ଦେଖିବା। ଏବେ ଦେଖିବା ଆମର ଯେଉଁ ମିନିମମ୍ ଏଜ୍ କେତେ, ମାନେ ଯେଉଁ ଜନ୍ମ ତାରିଖଟା କେବେଠୁ ଷ୍ଟାର୍ଟ ହେଉଛି କେତିକି ପର୍ଯ୍ୟନ୍ତ ରହୁଛି ସେଇଟା ଦେଖିବା। ତ ଚାଲନ୍ତୁ। ହଁ, ଆମର ମିନିମମ୍ କେବେ ଜନ୍ମ ହୋଇଥିବେ? 2/7/1994 ଆଉ ମ୍ୟାକ୍ସିମମ୍ ହେଉଛି 1/7/2006। ମାନେ ଆର ବିଫୋର୍ ହେଲେ ହେବନି, 1994 ବିଫୋର୍, ଆଉ 2006 ଆଫ୍ଟର ହେଲେ ହେବନି। ଏତେ ରହୁଛି ଏଜ୍ କ୍ରାଇଟେରିଆ 18ରୁ 30। ହଁ, ତାପରେ ଏଠି ଦେଖନ୍ତୁ ଏକ୍ଜାମ୍ ପାଇଁ ଫି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫି ନାହିଁ, କିନ୍ତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କିଛି ଫି ଅଛି। ତ ଆଲ୍ କ୍ୟାଣ୍ଡିଡେଟ୍ ମାନେ SC ST ଜେନେରାଲ୍ ଆଣ୍ଡ OBC ସେମାନଙ୍କ ପାଇଁ କେତେ ଅଛି? 500। ଏଠି ଦେଖନ୍ତୁ ଗୋଟେ ପଏଣ୍ଟ ଲେଖା ହେଇଛି କ'ଣ? ଏନ୍ ଆମାଉଣ୍ଟ ଅଫ୍ 400 ସାଲ୍ ବି ରିଫଣ୍ଡେଡ୍ ଡୁଏଲି ଡିଡକ୍ସନ୍ ବ୍ୟାଙ୍କ ଚାର୍ଜ ଅନ୍ ଆଫ୍ଟର ଫାଷ୍ଟ ଷ୍ଟେଜ୍ CBT। ଯେତେବେଳେ ଆପଣମାନେ ଫାଷ୍ଟ ଷ୍ଟେଜ୍ ଏକ୍ଜାମ୍ ଦେବେ ସେତେବେଳେ ଆପଣଙ୍କର ଯେଉଁ 500ରୁ 400 ଟଙ୍କା ରିଫଣ୍ଡ ହେଇଯିବ। ଆଉ ମାତ୍ର 100 ଟଙ୍କା ରହିଲା ଆପ୍ଲାଏ। ଆଉ ଯେଉଁ SC ST ଅଛନ୍ତି ସେମାନଙ୍କ ପାଇଁ କେତେ? 250। ଏଇ ଯେଉଁ 250 ସମ୍ପୂର୍ଣ୍ଣ ରୂପେ ମିଳିଯିବ ଫାଷ୍ଟ ଷ୍ଟେଜ୍ ଏକ୍ଜାମ୍ ପରେ। ତ ଆଗକୁ କ'ଣ ଅଛି ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ କ'ଣ ଦେଇଛି,
EWS ଇକୋନୋମିକାଲି ୱିକର୍ ସେକ୍ସନ୍, ଏମାନଙ୍କ ପାଇଁ କିଛି ରିଜର୍ଭେସନ୍ ଅଛି। ମୁଁ ଆଗରୁ କହିଥିଲି ଏଜ୍ ରିଲାକ୍ସେସନ୍ ଅଛି। ତ କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କର ଆନୁଆଲ୍ ଇନକମ୍ ବିଲୋ 8 ଲାଖ୍ ଥିବ, ସେମାନଙ୍କ EWS ସାର୍ଟିଫିକେଟ୍ ଥିବ। ଆଉ ବିଲୋ 8 ଲାଖ୍ର ଇନକମ୍ ସାର୍ଟିଫିକେଟ୍ ଥିବ, ଆଉ 5 ଏକରରୁ ଏଭବ୍ ଲ୍ୟାଣ୍ଡ ନଥିବ। ଏଇସବୁ କିଛିଟା ପଏଣ୍ଟ ଦେଇ 3-4ଟା ପଏଣ୍ଟ, ଏ ଯେଉଁ ପଏଣ୍ଟ ଫଲୋ ହେଉଛି ତାହେଲେ ଆପଣମାନେ EWS କ୍ୟାଟାଗୋରୀରେ ରିଲାକ୍ସେସନ୍ଟି। ଏଇଠି ଦେଖନ୍ତୁ ସାଙ୍ଗମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି। କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ? ଏ କ୍ୟାଣ୍ଡିଡେଟ୍ କ୍ୟାନ୍ ବି ଆପ୍ଲାଏ ଓନ୍ଲି 1 RRB। କେବଳ ଗୋଟିଏ ବୋର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆମର 19ଟି ବୋର୍ଡ଼ କି 20 ବୋର୍ଡ଼ ଯାହା ବି ଅଛି, ଆପଣ କେବଳ ଗୋଟିଏ ବୋର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆଉ କ'ଣ ତାପରେ କ'ଣ କ'ଣ ଷ୍ଟେପ୍ ଅଛି ଏ ଯେଉଁ ଆପ୍ଲାଏର, ମାନେ ଜବ୍ ପାଇବାର କ'ଣ କ'ଣ ଷ୍ଟେଜ୍ ଅଛି? ଫାର୍ଷ୍ଟ ଷ୍ଟେଜ୍ CBT 1 ଅଛି, ସେକେଣ୍ଡ ଷ୍ଟେଜ୍ CBT 2, ତାପରେ ଅଛି କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ୍ ଟେଷ୍ଟ CBAT, ତାପରେ ଅଛି ଡକ୍ୟୁମେଣ୍ଟ ଭେରିଫିକେସନ୍, ଆଉ ଶେଷରେ ରହିଲା ମେଡ଼ିକାଲ ଏକ୍ଜାମିନେସନ୍। ଏଇ ଯେଉଁ 5ଟି ଷ୍ଟେଜ୍ ଫଲୋ କଲା ପରେ ଯାଇକି ଆପଣମାନେ ଗୋଟିଏ ଜବ୍ ପାଇପାରିବେ। ତ କ'ଣ ଜାଗା ଫାର୍ଷ୍ଟ ଷ୍ଟେଜ୍ CBT। ଫାର୍ଷ୍ଟ CBTଟା କ'ଣ ଅଛି? CBT 1 will only screening exam for shortlisting eligible candidate for CBT 2 based on normalized mark and merit। ମାନେ ପଏଣ୍ଟଟା କ'ଣ ଦେଇଛି? CBT 1 ହେଉଛି କେବଳ ସ୍କ୍ରିନିଂ ଏକ୍ଜାମ୍, ମାନେ CBT 2 ହେଉଛି ଇମ୍ପୋର୍ଟାଣ୍ଟ। CBT 2 ପିଲା ନେବା ପାଇଁ CBT 1ଟା କରାହେଉଛି। ଏଥିରେ ନର୍ମାଲାଇଜ୍ ହେବ, ନର୍ମାଲାଇଜ୍ ହେଲେ ଗୋଟେ ମେରିଟ୍ ଲିଷ୍ଟ ବାହାରିବ, କିଛି ପିଲା ଯିବେ CBT 2 ପାଇଁ। ଯାହା ମାର୍କ ଦେଖ ମୁଁ କହିଥିଲି ସେଇଟା ବି ଲେଖା ହେଇଛି, CBT 1 shall not be counted for preparation of final merit। ଫାଇନାଲ୍ ମେରିଟ୍ ସମୟରେ CBT 1କୁ କାଉଣ୍ଟ କରାଯିବ ନାହିଁ। ତାପରେ ଦେଖିବା କ'ଣ CBT 1ର ପାଟର୍ନ କ'ଣ ଅଛି। CBT 1 ପାଟର୍ନ କ'ଣ ଅଛି? ଡ୍ୟୁରେସନ୍ ହେଉଛି 60 ମିନିଟ୍, ମାନେ 60 ମିନିଟ୍ ଏକ୍ଜାମ୍ ହେବ। 75ଟା କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି 1 ମାର୍କ, ମାନେ ଟୋଟାଲ୍ ହେଲା 75 ମାର୍କ। 75 ମାର୍କର ପ୍ରିଲିମ୍ ଏକ୍ଜାମ୍ ହେବ, ମାନେ CBT 1 ହେବ। ଆଉ 1/3 ରହିବ ନେଗେଟିଭ୍ ମାର୍କ, ମାନେ 3ଟି ଭୁଲ କଲେ ତାହେଲେ 1 ମାର୍କ କଟିଯିବ। ମିନିମମ୍ ପାସ୍ ପରସେଣ୍ଟେଜ୍ ଫର୍ ଏଲିଜିବଲ୍ UR ଆଣ୍ଡ EWS ହେଲା 40%। ମିନିମମ୍ 40% ଆଣିବାକୁ ପଡ଼ିବ ପାସ୍ ପାଇଁ 75ର। ଆଉ OBC NCL ପାଇଁ 30%, SC 30%, ST ପାଇଁ 25%। ଯଦି 80% ମାର୍କ ଆପଣ ଆଣିପାରିଲେ ମିନିମମ୍ 75ରୁ, ତାହେଲେ ଆପଣ CBT 1କୁ କ୍ଲିୟର କରିପାରିବେ। ତାପରେ ଏଇ ଅଛି CBT 1ର ସିଲାବସ୍। ବନ୍ଧୁମାନେ ସିଲାବସ୍ ବିଷୟରେ ମୁଁ ଏ ଭିଡ଼ିଓରେ କହିବିନି, କାରଣ ଆମେ ତା'ର ସିଲାବସ୍ ବିଷୟରେ ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ରୂପେ ନେଇକି ଆସିବୁ। ଯଦି ସବୁ ବିଷୟ ଗୋଟେ ଭିଡ଼ିଓରେ କହିବା ତାହେଲେ ଭିଡ଼ିଓଟା ବହୁତ ବଡ଼ ହୋଇଯିବ ନା। ତ ଚାଲନ୍ତୁ ଦେଖିବା ଏଠି କ'ଣ ଅଛି CBT 2। CBT 2ର କ'ଣ ଅଛି ପ୍ରୋସେସ୍। ସେକେଣ୍ଡ ଷ୍ଟେଜ୍ CBT 2। CBT 2ର କ'ଣ ହେଉଛି? ସାଲ୍ ବି ଡନ୍ RRB ୱାଇଜ୍, ମାନେ ପ୍ରତି RRBରେ ଗୋଟେ ଗୋଟେ ହେବ CBT 2ଟା। RRBର ଅନ୍ୟ ଟାଇମ୍ରେ ହେଇପାରେ। CBT 1 ସବୁ RRBର ଗୋଟିଏ ଟାଇମ୍ରେ ହେବ, କିନ୍ତୁ ଏଇଟା ଅନ୍ୟ ଟାଇମ୍ରେ ହେଇପାରେ। ଲିମିଟେଡ୍ ଟୁ 15 ଟାଇମ୍ସ ଅଫ୍ ଦ ନମ୍ବର ଅଫ୍ ଭ୍ୟାକେନ୍ସି, ମାନେ ଯେତିକି ଭ୍ୟାକେନ୍ସି ଥିଲା ତାହାର 15 ଗୁଣା ପିଲା CBT 2 ପାଇଁ ଆସିଥିବେ, CBT 2 ଦେବା ପାଇଁ। ମାନେ RRB ୱାଇଜ୍ ମନେକର ଦେଖ, ଗୋଟେ RRBରେ ମନେକର ଗୋଟିଏ ପୋଷ୍ଟ, ତା'ର 15 ଗୁଣିଲେ 15ଟି ପିଲା, 15ଟି ପିଲା ଯିବେ ଆମର CBT 2କୁ, ଏହି ହିସାବରେ ଯିବେ। ତାପରେ CBT 2ର କ'ଣ ପାଟର୍ନ ଅଛି? 90 ମିନିଟ୍ ଆଣ୍ଡ CBT 2ରେ ସାଙ୍ଗମାନେ 2ଟି ପାର୍ଟ ଅଛି, ପାର୍ଟ 1 ପାର୍ଟ 2। ପାର୍ଟ 1 ହେଉଛି 90 ମିନିଟ୍ 100 କ୍ୱେଶ୍ଚିନ୍, ପାର୍ଟ 2 ହେଉଛି 60 ମିନିଟ୍ 75 କ୍ୱେଶ୍ଚିନ୍। ଏଇଠି ବି 1/3ର ନେଗେଟିଭ୍ ମାର୍କ ରହିବ, 20 ଭୁଲ 1 ମାର୍କ ନିଶ୍ଚିତ ରୂପେ ଏଇଠି ବି କଟିବ। ତ ଏଇ ବିଷୟ ଯେଉଁ ଏକ୍ଜାମ୍ ପାଟର୍ନ ରହିଲା, ସିଲାବସ୍ ରହିଲା, ଏଇଟା ନେଇକି ଆମେ ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ରୂପେ ଆଣିବୁ ବହୁତ ଶୀଘ୍ର। ଏଇଠି ଦେଖନ୍ତୁ ବନ୍ଧୁମାନେ କ'ଣ ଅଛି? କ୍ୱାଲିଫିକେସନ୍ ଅଫ୍ କ୍ୟାଣ୍ଡିଡେଟ୍। ଯେଉଁମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର କରିଛନ୍ତି, ସେମାନେ କେଉଁ ଟ୍ରେଡ଼ରେ? ଇଲେକ୍ଟ୍ରିକାଲ ଇଞ୍ଜିନିୟର ପିଲାମାନେ ଇଲେକ୍ଟ୍ରିସିଆନ୍, ଇନ୍ଷ୍ଟ୍ରୁମେଣ୍ଟ ମେକାନିକ୍, ୱାଇରମ୍ୟାନ୍, ଆର୍ମେଚର ଆଣ୍ଡ କୋଇଲ ବାଇଣ୍ଡର, ରେଫ୍ରିଜରେସନ୍ ଆଣ୍ଡ ଏୟାର କଣ୍ଡିସନିଂ ମେକାନିକ୍, ଏଇସବୁ ସବଜେକ୍ଟ ରଖିବେ। ମାନେ ପାର୍ଟ ବିରେ ଯେଉଁ CBT 2 ହେବ, ସେଥିରେ ଯଦି ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପଢ଼ିଛନ୍ତି, ସେ ପିଲା CBT 2କୁ ଗଲା ମାନେ ଏଇ ଟ୍ରେଡ଼ରେ ସେ ଏକ୍ଜାମ୍ ଦେବ, ଟ୍ରେଡ଼ ଟେଷ୍ଟ ଗୋଟେ ଦେବ। ସେମିତି ହେଇଛି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ପିଲାଙ୍କ ପାଇଁ ଇଲେକ୍ଟ୍ରୋନିକ୍ ମେକାନିକ୍ ରେଡ଼ିଓ ଆଣ୍ଡ ଟିଭି, ଏସବୁ 4 ପ୍ରକାର ରହିଲା। ମାନେ ପାର୍ଟ ବିରେ CBT 2ରେ ଏସବୁ ଏକ୍ଜାମ୍ ଗୁଡ଼ିକ ହେବ, ଏସବୁ ଟ୍ରେଡ଼ର। ତାପରେ କ'ଣ ଅଛି ଟିକେ ରୁହନ୍ତୁ, ଏଇଟା କଟ୍ କଲା ପରେ ଦେଖିବା। ହଁ, ଏଇଠି ଦେଖନ୍ତୁ କ'ଣ ଦେଇଛି? କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ୍ ଟେଷ୍ଟ CBAT ହେବ। ଏ ବିଷୟରେ ବି ଆମେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବୁ। ଏଇଠି ଦେଖନ୍ତୁ ବନ୍ଧୁମାନେ, ଏ ଯେଉଁ ପୋଷ୍ଟ ୱାଇଜ୍ ପାରାମିଟର, ମାନେ ସେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଟିକେ ଡିଟେଲ୍ସ ଦେଇଛି। କ'ଣ ALP ଏ ହେଉଛି କ'ଣ ଲେଭେଲ୍ 2 ଜବ୍, 19,900 ହେଉଛି ପେ ସ୍କେଲ୍, ମେଡ଼ିକାଲ ଦରକାର A1। ଆଉ PWD ମାନଙ୍କ ପାଇଁ ସୁଇଟେବୁଲ୍ ନୁହଁ। ଆପଣମାନେ କ'ଣ କୋର୍ସ କରିଥିବା ପଡ଼ିବ ଦେଖନ୍ତୁ, ଏଠି ଦେଇଛି
मेट्रिकुलेसन और SLC पास प्लस ITI माने मेट्रिक लिखि दौर रुहतु 10th प्लस ITI पास करथिया पड़िबो। ट्रेड देला ବିଭିନ୍ନ प्रकार ट्रेड देला वायरमैन मेकानिक मिल राइट इंस्ट्रूमेंट फिटर इलेक्ट्रीशियन इलेक्ट्रोनिक मेकानिक सब रहला और कोन मेट्रिक प्लस आक्ट अपियरेंस करथिया पड़िबो। आउ कोन अछि आ गोटे अछि मेट्रिक प्लस डिप्लोमा नहले कौन डिप्लोमा रिलेटेड कौन सब्जेक्ट करथिया पड़िबो ताहले आपण माने LP अप्लाई करि परिबे। एड देखंतु जोन वाइज वैकेंसी देछि जोन वाइज वैकेंसी वेस्टर्न रीजन डब्ल्यूआर केते वैकेंसी अछि टोटल 238 आउ यूआर केते SC केते OBC केते EWS केते आपण माने वीडियो को पॉज करि देखि परिबे नहले आपण डिस्क्रिप्शन बॉक्स रे ए वीडियो पाई परिबे सॉरी ए जो PDF टी तार सेठी भी आपण जानि परिबे। NWR नॉर्थ वेस्ट रेलवे रे केते 228 पोस्ट अछि SWR रे केते पोस्ट अछि 473 WCR 219 WR 65 एड देखंतु भोपाल कोन दुईट रे अछि WCR अंडर भी भोपाल रे पोस्टिंग दबो WR भी दबो भोपाल रे पोस्टिंग ईस्ट कोस्ट रेलवे भुवनेश्वर रे केते पोस्ट अछि 280 ओडिसा पिलांग में बिलासपुर CR SCR दुईटा अच्छी मिश्री केते पोस्ट रहा 124 प्लस 1192 एति पोस्ट रहा। चंडीगढ़ में केते पोस्ट अच्छी 66 चेन्नई में अच्छी 148 गोरखपुर में रहा 43 गुवाहाटी में 62 जम्मू एंड श्रीनगर में 39 कोलकाता ईस्टर्न रेलवे और साउथ ईस्टर्न रेलवे रहा 254 प्लस 91 दुईटा पोस्ट रहा। आ कौन रहा आमर हाँ मालदा मालदा ପାଇଁ କେତୋଟି पोस्ट रहा मालदा ପାଇଁ ଅଛି 161 मुंबई ପାଇଁ ରହିଲା ତିନୋଟି ଦେଖ मुंबई ପାଇଁ ତିନୋଟି रेलवे बोर्ड पोस्टिंग ଦଉଛି LP ର SCR WR CR सब मिश्री केते ରହିଲା 26 110 411 मुजफ्फरपुर ରହିଲା 38 पाटना 38 प्रयागराज 241 और ରହିଲା 45 रांची 153 सिकंदराबाद 199 559 और रहा सिलीगुड़ी 67 और लास्ट है थिरुवनंतपुरम 70 तो यही टाइप टोटाल पोस्ट केते अच्छी 5696 माने पोस्ट कम अच्छे यथर किंतु 5696 भी चलो किसी पोस्ट भल पोस्ट अच्छी तो आप निजर प्रस्तुति लगी पड़तु और जदि भिडियो शेष पर्यटन देखिले ताले कमेंट बॉक्स जनातु जे भिडियो केमती लगिला आउ अधिक अधिक शेयर करूँ जमीक कि सब पिला पाखे इनफर्मेशन टी पहुँची पार। तो आज हूँ रामनवमी तेणु वीडियो शेष सॉरी रामनवमी नुह राम मंदिर प्रतिष्ठा होची से अवसर में आपको कहूँ जय श्रीराम और एतिक रोचे पुणी देखा आ गोटे वीडियो।